ରାଜସୁନାଖଳାରେ ଆପଣଙ୍କର ଜିଲ୍ଲା ଶିକ୍ଷା ପ୍ରତିଷ୍ଠାନ ଅଛି। ରାଜସୁନାଖଳାରେ ପୋଲିସ ଫାଣ୍ଡି ଅଛି, ଯୋଉଟା ବର୍ତ୍ତମାନ ଥାନାର ମାନ୍ୟତା ପାଇବାକୁ ଯାଉଛି। ରାଜସୁନାଖଳାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ରାଜସୁନାଖଳା ସର୍ବକ୍ଷେତ୍ରରେ ସର୍ବଗ୍ରେ। ଆମେ ରାଜସୁନାଖଳା ଜନମାନସ ସମସ୍ତେ ଚାହାନ୍ତି ରାଜସୁନାଖଳା ଏନ୍ଏସି ହଉ। କେବଳ ଆଜି ଆପଣମାନଙ୍କର ଯୋଉ ସାମ୍ବାଦିକ ସମ୍ମିଳନୀ ହେଇଛି, କେବଳ ଏହା ରାଜଯୁବ ପ୍ରତିଷ୍ଠାନ କରୁନାହିଁ, ଏହା ରାଜଯୁବ ପ୍ରତିଷ୍ଠାନ ଡକରା ଦଉଛି। ଆମକୁ ମହାବୀର ବରିଷ୍ଠ ନାଗରିକ ସଂଘ ନିଜର ସମର୍ଥନ ଘୋଷଣା କରିଛନ୍ତି। ଦୁର୍ଗା ବଜାର ବଣିକ ସଂଘ, ଗଣେଶ ବଜାର ବଣିକ ସଂଘ, ତ୍ରିନାଥ ବଜାର ବଣିକ ସଂଘ, ସନ୍ଥ ଭକ୍ତଚରଣ ପୁସ୍ତକମେଳା କମିଟି, ରାଜସୁନାଖଳା ମହୋତ୍ସବ କମିଟି, ଫ୍ରେଣ୍ଡ ସ୍ପୋର୍ଟସ କ୍ଲବ, ଆପଣଙ୍କର ସମସ୍ତ ରାଜସୁନାଖଳାରେ ଥିବା 15ଟା ଯୁବକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଆମକୁ ଘୋଷଣା କରିଛନ୍ତି, ଆମେ ରାଜସୁନାଖଳାର ସ୍ୱାର୍ଥ ପାଇଁ ଆମେ ସମସ୍ତେ ଏକଜୁଟ ହେବୁ, ଆବଶ୍ୟକ ପଡ଼ିଲେ ସଂଗ୍ରାମ ମଧ୍ୟ କରିବୁ। ଆମେ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁ, ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ। ରାଜସୁନାଖଳା ଲୋକ ସହନଶୀଳ, ଆମେ ତେଣୁ ଭଦ୍ରତାରେ ବିଶ୍ୱାସ କରୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ସାମ୍ବାଦିକ ସମ୍ମିଳନୀ ପରେ ଆମେ ମାନ୍ୟବର ଓଡ଼ିଶା ସରକାରଙ୍କୁ ବା ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେବୁ ଯେ ଆପଣ ରାଜସୁନାଖଳାକୁ ଏନ୍ଏସି ଘୋଷଣା କରାଯାଉ। ତତ୍ସହିତ 31 ତାରିଖରେ, 31 ଅଗଷ୍ଟ 2025ରେ ଓଡ଼ିଶା ସରକାର ପୁନଃ କିଛି ଅଞ୍ଚଳକୁ ଏନ୍ଏସି ଘୋଷଣା କରିବା ପାଇଁ ସ୍ଥିରୀକୃତ କରିଛନ୍ତି। ସେଥିମଧ୍ୟରୁ ଯଦି ସୁନାଖେଳା ସେଥିରୁ ବାଦ ପଡ଼େ, ଆପଣମାନଙ୍କ ମାଧ୍ୟମରେ ଆମେ କହି ରଖିବାକୁ ଚାହୁଁଛୁ, ଆମେମାନେ ରାଜସୁନାଖେଳାବାସୀ ଦୁର୍ଗା ବଜାରଠାରେ ଏକ ପ୍ରତିବାଦ ସଭା ଆମେ 31 ତାରିଖ ପରେ 7 ଦିନ ଭିତରେ ଆମେ ଗୋଟେ ବିରାଟ ବଡ଼ ପ୍ରତିବାଦ ସଭା କରିବୁ। ସେଥିରେ ରାଜସୁନାଖେଳାର ଯୁବ ସଂଗଠନ, ଛାତ୍ର, ମହିଳା, ଆପଣଙ୍କର କୃଷକ, ଶ୍ରମିକ, ସାମ୍ବାଦିକ ବନ୍ଧୁମାନେ, ସାହିତ୍ୟିକମାନେ, ସମସ୍ତଙ୍କୁ ନେଇ ରାଜସୁନାଖେଳା ଅଞ୍ଚଳରେ ଆମେ ଚକା ଜାମ୍ କରିଦେବୁ। କାହିଁକି ନା ଆମେ ଏହା କୌଣସି ନିହିତ ସ୍ୱାର୍ଥ ପାଇଁ କରୁନୁ, ଆମେ ରାଜସୁନାଖେଳା ସାମୂହିକ ସ୍ୱାର୍ଥ ପାଇଁ କରୁଛୁ। ସେଥିପାଇଁ ଏହା ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଗୋଟେ ବିନମ୍ର ନିବେଦନ କରୁଛୁ, ଆପଣ 2014 ଗେଜେଟ୍ ନୋଟିଫିକେସନ ଅନୁସାରେ 2025ର ଗେଜେଟ୍ ନୋଟିଫିକେସନ କରନ୍ତୁ। ନଚେତ୍ କ'ଣ ତ୍ରୁଟି ରହୁଛି ଆପଣ କୁହନ୍ତୁ। ଆମକୁ ଦୁଇ ଜଣ ଯାକ ସରପଞ୍ଚ କହିସାରିଲେଣି ଯେ, ଆମ ରାଜୁପକ୍ଷ କହିସାରିଲେଣି ଯେ ଆମେ ଲିଖିତ ଭାବରେ ଦେଇଦେଇଛୁ ଯେ ରାଜସୁନାଖଳା ଅଞ୍ଚଳ ଏନ୍ଏସି ହଉ। ରାଜସୁନାଖଳା ସରପଞ୍ଚ ସାନ ଭାଇ ଚିତ୍ତରଞ୍ଜନ ପ୍ରଧାନ ନିଜେ ମଧ୍ୟ ଘୋଷଣା କରିଛି ଯେ ମୁଁ ଦେଇଦେଇଛି, ମୋର ରେଜୁଲେସନ ପାସ୍ କରିକି ପୂର୍ବରୁ ଦେଇଦେଇଛି ଓ ଆପଣଙ୍କର ନରେନ୍ଦ୍ରପୁର ସରପଞ୍ଚ ମଧ୍ୟ ନିଜେ ପ୍ରସ୍ତାବ ଦେଇଛନ୍ତି, ମୁଁ ମଧ୍ୟ ଦେଇଦେଇଛି। ଯଦି ଦୁଇ ଜଣ ଯାକ ସରପଞ୍ଚ ଦେଇଦେଇଛନ୍ତି, ଆଜ୍ଞା, ଦୁଇ ଜଣ ଯାକ ପଞ୍ଚାୟତର ରେଜୁଲେସନ ପାସ୍ ହେଇସାରିଛି, ତାହେଲେ ଅସୁବିଧା କୋଉଠି ରହିବ? ସେ ହୀନ ଚକ୍ରାନ୍ତରୁ ବା ସେ କାର୍ଯ୍ୟକଳାପରୁ ନିବୃତ୍ତ ରହି ଓଡ଼ିଶା ସରକାରକୁ ଆପଣମାନଙ୍କ ମାଧ୍ୟମରେ ଆମେ ଗୋଟେ ବିନମ୍ର ନିବେଦନ କରୁଛୁ, ରାଜସୁନା ଖେଳାକୁ ଆପଣ ଯେଉଁ 31 ଅଗଷ୍ଟରେ ଯେଉଁ ସାମୂହିକ ଭାବରେ ଘୋଷଣା କରିବାକୁ ରଖିଛନ୍ତି ଏନ୍ଏସି ପାଇଁ, ଆମକୁ ଏନ୍ଏସିର ମାନ୍ୟତା ଦିଆଯାଉ ଓ ଆମେ ରାଜସୁନାଖଳାବାସୀ ଆପଣ ଓଡ଼ିଶା ସରକାରଙ୍କ ନିକଟରେ କୃତଜ୍ଞ ରହିବୁ। ତତ୍ସହିତ ଆପଣ ମଧ୍ୟ ଆଉ ଗୋଟେ କଥା ରଖିଛନ୍ତି। 2026 ମସିହାରେ ଆପଣମାନେ ସମସ୍ତେ ଗଣମାଧ୍ୟମ ଭାଇମାନେ ଜାଣିଥିବେ, 2026 ମସିହାରେ ବ୍ଲକ ଆଉ ଜିଲ୍ଲାର ପୁନର୍ଗଠନ ହେବାକୁ ଯାଉଛି। ରାଜସୁନାଖଳା ଅଞ୍ଚଳ ଦୁଇଟି ଜିଲ୍ଲାକୁ ନେଇକି ହେଇଛି। ଆମେ ମଧ୍ୟ ଓଡ଼ିଶା ସରକାରଙ୍କୁ ନିବେଦନ କରିଛୁ, ଆମକୁ ଗୋଟିଏ ଜିଲ୍ଲାରେ ସାମିଲ କରାଯାଉ। ନିର୍ଦ୍ଦିଷ୍ଟ ଭାବରେ ଆମକୁ ଗୋଟିଏ ଜିଲ୍ଲାରେ, ଆପଣ ଯେଉଁ ଜିଲ୍ଲାକୁ ଠିକ୍ ଭାବୁଛନ୍ତି, ଆମକୁ ଗୋଟିଏ ଜିଲ୍ଲା ସାମୂହିକ ଭାବରେ ସାମିଲ କରନ୍ତୁ। ଯେହେତୁ ଆମର ରାଜସୁନାଖଳାବାସୀଙ୍କର ଚଳ ପ୍ରଚଳ ପ୍ରତ୍ୟୟ ଭାବରେ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତି ଅଛି, ଆମକୁ ବିଶେଷ ଭାବରେ ଆମେ କହୁନୁ କେଉଁ ଜିଲ୍ଲା ପାଇଁ, ଆପଣ ଆମକୁ ଯେଉଁ ଜିଲ୍ଲାରେ ଗୋଟିଏ ଜିଲ୍ଲାରେ ସାମିଲ କରନ୍ତୁ। ତ ରାଜସୁନାଖଳା ଯଦି ଗୋଟିଏ ଜିଲ୍ଲାରେ ସାମିଲ ହେଇଯାଉଛି, ଆପଣଙ୍କୁ ଆମକୁ କୌଣସି ପଞ୍ଚାୟତର ସହାୟତା ନେବାକୁ ପଡ଼ିବନି। ଆମ ରାଜସୁନାଖଳା ଏନ୍ଏସି ହେବା ପାଇଁ ଯୋଗ୍ୟ ହେବ। ଏହା ହିଁ ମୋର ଆପଣଙ୍କ ମାଧ୍ୟମରେ ବିନମ୍ର ନିବେଦନ।